ହ୍ୟାଲୋ ହାଏ, ଆପଣମାନଙ୍କୁ ମୋର ଏଇ ଛୋଟ କିଚେନକୁ ସ୍ୱାଗତ କରୁଛି। ଆଜି ଖରାଦିନିଆ ସୁଇଟ୍ ସମର୍ ଡ୍ରିଙ୍କସ୍ ବନେଇବା ଆଉ ଏନ୍ଜୟ କରିବା। ବାହାରେ ତ ସବୁଠି ଫାଲୁଦା ଡ୍ରିଙ୍କସ୍ ମିଳିଯାଉଛି, ଆଉ ସବୁବେଳେ ବାହାରେ ଖାଇବା ତ ହେବନି, ଚାଲ ଘରେ ବନେଇକି ଖାଇବା। 200 ଗ୍ରାମର ଫାଲୁଦା ପ୍ୟାକେଟ୍ଟା ନେଇଯାଇଛି ମ୍ୟାଙ୍ଗୋ ଫ୍ଲେଭର୍ର, ଆଉ ତା ପାଇଁ 1 ଲିଟର କ୍ଷୀର। ଘରେ ଯଦି ଏତେ ବଢ଼ିଆ ଡ୍ରିଙ୍କସ୍ ବନେଇ ପାରିବା ତାହେଲେ ବାହାରକୁ ଯିବାକୁ ପଡ଼ିବ ନାହିଁ, ଆଉ ଖୁସି ହୋଇ ସମସ୍ତେ ଖାଇବେ ଆଉ କହିବେ ଆରେ ବା କେତେ ବଢ଼ିଆ ହେଇଛି। ଫାଷ୍ଟରେ ଗୋଟେ ଡିଶ୍ ନେଇଯିବା, ସେ ଡିଶ୍ରେ 1 ଲିଟର କ୍ଷୀର ଉଜାଡ଼ିକି ସେଥିରେ 1 ଗ୍ଲାସ୍ ପାଣି ଦେଇ ତାକୁ 15 ମିନିଟ୍ ଭଲସେରେ ଫୁଟେଇବା। ପନ୍ଦର ମିନିଟ୍ ଫୁଟିକି ରେଡ଼ି ହୋଇଗଲା ହିଁ କ୍ଷୀର। ଏବେ ରଖିଥିବା ଫାଲୁଦା ପ୍ୟାକେଟ୍ଟିକୁ ପୁରା କ୍ଷୀରରେ ପକାଇ ତାକୁ ଭଲସେ ଗୋଳେଇଦେବା, ଆଉ ମଝିରେ ମଝିରେ ତାକୁ ଗୋଳାଉଥିବେ, ପୁଣି 15 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଇଏ ଫୁଟିକି ତ ରେଡ଼ି ହୋଇଗଲାଣି, ତାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ କରି ରଖିଦେବା। ଏବେ ଇଏ ପୁରା ଥଣ୍ଡା ହୋଇସାରିଲାଣି, ଏବେ ଫ୍ରିଜ୍ରେ ତାକୁ 3-4 ଆୱାର୍ସ ପାଇଁ ରଖିଦେବା, ଆଉ ଯେତେବେଳେ ମନ ହେବ ସେତେବେଳେ ଖାଇବା। ଏବେ ଚାଲ ତାକୁ ଫ୍ରିଜ୍ରୁ ବାହାର କରିକି ଗ୍ଲାସ୍ରେ ସର୍ଭ କରିବା। ଫାଲୁଦାକୁ ଗ୍ଲାସ୍ରେ ବାହାର କରି ସେଥିରେ କଟା ମ୍ୟାଙ୍ଗୋ, ଆଇସ୍କ୍ରିମ୍ ଆଉ କିଛି କଟା ଡ୍ରାଏ ଫ୍ରୁଟ୍ସ ଦେଇ ସର୍ଭ କରିବା। ଘରେ ବନେଇଥିବା ମ୍ୟାଙ୍ଗୋ ଫାଲୁଦା କେମିତି ହେଇଛି ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଭାବରେ କହିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।